ନବୀନ ବାବୁ ଜମା ତେବେ ଏଥିରେ ଏପଟ ସେପଟ ହୁଅନି। ଗଣେଶ ପୂଜାଟା ବନ୍ଦ କଲା, ଚାରି ଫୁଟ ମୂର୍ତ୍ତି ଜଟଣୀରେ ପଚାଶ ଲକ୍ଷ ହୁଅନ୍ତି ଜମିଲା ରାତି, ଏଇନା ଚାଲିଥାନ୍ତା ଜଟଣୀରେ ଦଶ ଦିନ ଚାଲେ। ଜାନି ଯାତ୍ରା ମୀନା ବଜାର ମେଲୋଡ଼ି ନାଟ ଭୟଙ୍କର ଦୋକାନ, ଆମର ମୀନା ବଜାରଠୁ ଆରମ୍ଭ କରି ଷ୍ଟେସନରେ ଦୋକାନଠୁ ଜଳଖିଆ ଦୋକାନଠୁ ଗୋଟେ ବିରାଟ ମାର୍କେଟ ହୁଏ। ଦଶ ଦିନ କାଳ ଜଟଣୀ ବନ୍ଦ, ଆଉ ଇଏ ଦେବୀ ଯାତ୍ରା ବନ୍ଦ କରନି। ପୁରୀ କଟକ ହେଲା ଫେମସ, ଆମେ ଭୁବନେଶ୍ୱର ବହୁତ ଆଗରେ, ଆମ ରସୁଲଗଡ଼, ଆମ ଲକ୍ଷ୍ମୀସାଗର, ଆମ ଝାରପଡ଼ା, ଆମ ନୟାପଲ୍ଲୀ, ଓଲ୍ଡ ଟାଉନ୍, ଆମର ଶହୀଦନଗର, ଖଣ୍ଡଗିରି, ଘାଟିକିଆ, ଜଟଣୀ, ପଟିଆ, କମ୍ ମୂର୍ତ୍ତି ହେଉନି, ଆମର କମ୍ ସାଜ ସଜା ହେଉନି, କମ୍ ଡେକୋରେସନ୍ ହେଉନି। ତମେ ଆଉ ବନ୍ଦ କରନି ନବୀନ ବାବୁ, ଫ୍ରିଡ଼ମ୍ ଦିଅ। ଦେବୀ କିଏ କରିଛି ରୂପା ମେଢ଼ ସୁନା ମେଢ଼, ସେ ମେଢ଼ରେ ଥୋଇକି ଚାରି ଫୁଟିଆ ମୂର୍ତ୍ତି ଥୋଇବ? ତେଣୁ ଆଲାଉ କରିଦିଅ, ଯାନିଯାତ୍ରା ହଉ, ଲୋକ ଟିକେ ଫ୍ରି ହେଲେଣି, ଲୋକ କାମଦାମା ଆରମ୍ଭ କଲେଣି, କଳକାରଖାନା ଚାଲିଲାଣି, ଗାଡ଼ି ମଟର ଚାଲିଲାଣି, ବସ୍ ଚାଲିଲାଣି, ଟ୍ରେନ୍ ଚାଲିଲାଣି, ଫ୍ରିଡ଼ମ୍ କରିଦିଅ। ମୂର୍ତ୍ତି ଯାହାର ଯେତିକି ଉଚ୍ଚା କରିବା କଥା ସେ କରନ୍ତୁ।